କଟକ ଚାନ୍ଦବାଲି ରାସ୍ତାର ଶିଶୁଆ ବଜାରଠାରୁ 5 ନମ୍ବର କେନାଲ ଦେଇ ଯାଇଥିବା 4 କିଲୋମିଟର ରାସ୍ତା ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ଦେଖନ୍ତୁ ଏହି ରାସ୍ତାର ଅବସ୍ଥା, ପିଚୁ ଉଠି ତଳ ମାଟି ଦେଖାଗଲାଣି। ରାସ୍ତା ସାରା ବଡ଼ ବଡ଼ ଖାଲଖମା ଭର୍ତ୍ତି, ସାଇକେଲରେ ଯିବା ମୁସ୍କିଲ ହୋଇପଡ଼ିଛି। ରାସ୍ତା କଡ଼ସରା ସ୍ଥାନେ ସ୍ଥାନେ ଖାଇ ଓ ଅଣଓସାରିଆ ହୋଇ ପଡ଼ିରହିଛି। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହା ରାସ୍ତା ଉପରେ 5ରୁ 10 ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଏବେ ରାସ୍ତାର ଏଭଳି ଅବସ୍ଥା ପାଇଁ ନା ଗାଁକୁ ଆମ୍ବୁଲାନ୍ସ ଆସିପାରୁଛି ନା ଦମକଳ ଗାଡ଼ି ଆସିପାରୁଛି। ଅନେକ ସମୟରେ ଏହି ରାସ୍ତାରେ ଲୋକେ ଯାତାୟତ କଲାବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖୁଛନ୍ତି ଆପଣ ତ ରାସ୍ତା ଏମିତି ଖରାପ, ଆଉ ବର୍ଷା ହେଲେ ଆଉ ଖରାପ, ସମସ୍ତେ ଆଜ୍ଞା ଅସୁବିଧା ହେଉଛନ୍ତି, ଆମେ ହେଉଛୁ ସମସ୍ତେ ହେଉଛନ୍ତି। ଜଣେ ପ୍ରଶାସନ କହୁଛନ୍ତି ଇଲେକ୍ସନ୍ ବେଳେ ଆସି କହୁଛନ୍ତି ଆମେ ଏମିତି ହେବ ସେମିତି ହେବ, କିନ୍ତୁ କେହି ବୁଝୁନାହାନ୍ତି କି କରୁନାହାନ୍ତି। ଶୋଚନୀୟ ରାସ୍ତା, ଆମେ କାରବାର ହେବାକୁ ବହୁତ ହଇରାଣ ହେଉଛୁ, ଆଉ ଆସିବା ପାଇଁ ବହୁତ ହଇରାଣ ହେଉଛୁ। ବର୍ଷା ହେଲେ ବି ବହୁତ ହଇରାଣ ହେଉଛୁ, ଓହ୍ଲେଇକି ଆସିବାକୁ ପଡ଼ୁଛି, ଆଉ ଏମିତି ହଇରାଣ ବହୁତ। ଆମେ ପ୍ରଶାସନ ଆସିଥିଲେ ଦେଖିକି ଯାଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନି ଏପର୍ଯ୍ୟନ୍ତ, ବହୁତ ଅସୁବିଧା ଭୋଗୁଛୁ ଆମେ। ରାସ୍ତାଟା ହେଇଗଲେ କେତେ ସୁବିଧା ହେବ? ବହୁତ ସୁବିଧା ହେବ, 3 ଖଣ୍ଡ ପଞ୍ଚାୟତ ଏବେଟା କାରବାର ସମସ୍ତେ। ଏ ରାସ୍ତା ତ ବହୁତ ଦିନ ହେଲା ଏମିତି ହେଇ ପଡ଼ିଛି, ରାସ୍ତା କଡ଼ରେ ପୁଣି ହାଇସ୍କୁଲ, ଆଉ ସବୁ ନେତାଙ୍କର କାରବାର, ଭଲ ମନ୍ଦ ଯାଉଛନ୍ତି ନେତାମାନେ ବି ଏବେଟେ, ତାଙ୍କ ସ୍ତ୍ରୀମାନେ ସବୁ ଚାକିରି ବି କରୁଛନ୍ତି, ସିଏ ନିଜେ ଆସୁଛନ୍ତି ଏପଟରେ, ଯେତେ ଯାହା କହିଲେ ରାସ୍ତା ରୋଗ ହେଲା। ଆଉ ଆଜି ଯଦି ଲୋକ ରୋଗାଗ୍ରସ୍ତ କିଏ ପଡ଼ୁଛି, ଗାଡ଼ି ମଟରକୁ ଫୋନ୍ କଲେ ବି କେହି ଆସିବାକୁ ରାଜି ହେଉନାହାନ୍ତି, ଆଉ ଗାଁ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ଏ ପ୍ରାୟ ଏପଟରେ 5 ଖଣ୍ଡ ମୌଜାର ଲୋକ ବି ଯାହା ଆସ କରୁଛନ୍ତି, ରାତି ପାଇଲେ ଏପଟରେ କଟକ ଲୋକ ଗାଡ଼ି ମଟରରେ ଯିବା ଆସିବା ଭଲ ମନ୍ଦ କରିବାକୁ କେତେ ଅସୁବିଧା, ଲୋକ ଚାଲିଚାଲି ଯାଉଛନ୍ତି, ବହୁତ ଦୁଃଖରେ ରହିଛନ୍ତି। ଆଉ କ'ଣ କରିବା, ନିର୍ବାଚନ ଆସିଲେ ରାଜନେତାମାନେ ଗାଁକୁ ଆସନ୍ତି, ଏହି ରାସ୍ତା କଥା କହି ଭୋଟ୍ ନେଇଯାଆନ୍ତି, ହେଲେ ତାପରେ ରାସ୍ତା କଥା ସମସ୍ତେ ଭୁଲିଯାଆନ୍ତି। ଅନେକ ଥର ଏହି ରାସ୍ତାର ପୁନଃ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି, ହେଲେ କିଛି ଫଳ ମିଳିନି। ଅନ୍ୟପଟେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା 2019 ନିର୍ବାଚନ ପରେ ଏହି ରାସ୍ତା ଅର୍ଥ ନିଜ ବିଧାୟକ ପାଣ୍ଠିରୁ ଅର୍ଥ ମଞ୍ଜୁର କରିଛନ୍ତି। ତେବେ ଆଗକୁ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପ୍ରଶସ୍ତ ରାସ୍ତା ନିର୍ମାଣ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଦୀର୍ଘ ଦିନର ଏହି ରାସ୍ତା ସମସ୍ୟାକୁ ଦୂର କରିବାକୁ ବିଧାୟକ କେତେ ସଫଳ ହେଉଛନ୍ତି ତାହାକୁ ଦେଖିବାକୁ ବାକି ରହିଲା। ସାଲେପୁରରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।